नमस्कार ओडिशा प्राइम बुलेटिन को स्वागत करुछे मु बापी एबे देखिबा संपूर्ण खबर पुतुरार ठेंगा माडरे काकर मृत्यु चांदा मगा को केन्द्र करी एक अभावनीय घटना घटी जाइछि। बलांगीर जिल्लार आगलपुर ब्लॉक अंतर्गत रामपुर ग्राम रे गणेश पूजा चांदा मगा को केन्द्र करी घटी छि घटना। एठारे सूचना योग्य जे रामपुर ग्रामर शुभन सुबेहरा ग्राम रे गणेश पूजा पई चांदा मगुथिले से समय गाँव केतेक लोकों सह बचसा होता तुंड शुणी काका संतोष बेहरा पुतरा सुवर्ण सुबेहरा को चांदा न मागिबा को कहिथिले। पुणी काका पुतरा मध्य तु तु मे मे हो घटना उग्र रूप धारण कर समय पुतरा उत्त्यक्त हो काका को पाखे एक ठेंगार आक्रमण करते से पड़ा पर स्त्री आनी लुईसींगा चिकित्सा भर्ती करते सेठे डाक्तर मृत्यु घोषणा करते मोर मनुज के मारी देले ना सुबेरा आगो जमलानी ते ये दिन एटा कहां है लागिया उड़ा उड़ी एले आरो मोर मनुज के मारी देला मेरा टी आ गया मेरा टी आ रु मुई एटा पूछिनी पड़ी जे तो मोर मनु हां मोर संपर्क हो हमर जवान उठुरा लागबा आया। दीर्घ दुई दशंधि आशा पूरण आरंभ हो सारी बलांगीर भीम भोई भेषज महाविद्यालय मुख्यमंत्री जनसाधारण उद्देश्य लोकार्पण करसर में केन्द्र मंत्री जेपी नड्डा विरोधी दल नेता तथा विधायक नरसिंह मिश्र सांसद कालिकेश सिंहदेव प्रमुख उपस्थित थे। लोकार्पण पर मुख्यमंत्री नवीन पटनायक छात्र छात्री प्रोफेसर सहित भाव विनिमय करते से भीम भोई मेडिकल कॉलेज सेंट्रल ऑडिटोरियम भव्य व्यवस्था कर लोकार्पण उत्सव पूर्व और पर बलांगीर जिले में खुशी लहरी खेली जाइए। ढेंकानाल पौर परिषद पक्षर 66तम स्वेत शासन दिवस मिनी स्टाडियम परिसर में संध्या कार्यक्रम अनुष्ठित होई। कार्यक्रम में मुख्य अतिथि भाव सांसद तथागत शतपथी विधायक सरोज किशोर सामल जिला आरक्षी अधीक्षक संतोष कुमार नायक प्रमुख उपस्थित थे। अतिथि माने केक काटिबा सहित स्मरणिका उन्मोचन करते अवसर में पूर्वतन नगरपाल काउनसिलर प्रतिभाधारी व्यक्ति मानक संबर्धना करते गंजाम जिला गांगपुर थाना बड़ बोरसी ग्राम निकटे बराल देवी नामक घर बस भारसाम्य हर ओल्टी पड़वर छः जी गुतर होती समस्त स्थानीय लोक मैंने उधार कर 108 आंबुलांस जगे भंजनगर मेडिकल अणाइला सेठार आहत मानक चिकित्सा चली बस टी सोरडारू भंजनगर अभिमुखे आसुवा बेले भारसाम्य हर बिल को ओलरी पड़ा बस तीस जन जात्री सूचना मिली तेज घटनास्थल में गांगपुर पुलिस पहुंची तदंत आरंभ कर दीर्घ 15 वर्षर अक्लांत परिश्रम एवं सफल होती शेष में गंजाम जिला खलिकोट उद्घाटित हो मर्दराज उद्यान पार्क 2 कोटी टंका व्यय निर्मित एक पार्क को आज सर्वसाधारण लोकप्रिय कर पार्कटी प्राय 2.6 एकर परिमित जमीन निर्माण कर बस अवसर में आज वैषयिक शिक्षा और तालीम मंत्री श्रीमती उषा देवी एक पार्क को उद्घाटन करी मंत्री ओडिशार वर्षिया नारी नेत्री खलिकोट राणी साहेबा तथा कवि सूर्यनगर विधायिका भी सुज्ञान कुमारी देव उपस्थित रे पार्कटी उद्घाटित हो गतकाली मध्यरात्रि रे प्रबल वर्षा घड़घड़ी फल जाजपुर में 1912 मसीहार निर्माण होता उपकारागार बैतरणी नदी पार्श्व पाचेरी भांगी पड़ी गतकाली लगाण वर्षा द्वारा यह पाचेरी भांगी जाए तेज 1912 मसीहार यह पाचेरी मूलदुआ को लक्ष्य करना पर्यायक्रमे पाचेरी उच्चता वृद्धि हो भांगी पड़ा साधारण आलोचना होती तेज विचाराधीन कैदी उद्दिष्ट शौचालय गुड़िका नष्ट हो कर्तृपक्ष लक्ष्मी मुख को पचार से कहते कौन से कैदी किसी क्षति होना और सुरक्षित स्थान में रखा जाए। जगन्नाथ प्रसाद ब्लॉक सुरक्षा स्वेच्छासेवी संगठन स्वेच्छासेवी मैंने चलित रविवार मध्याह्न श्री जगन्नाथ ब्लॉक कादुआ ग्राम पंचायत कादुआ ग्राम को जाए स्कूल पाख रास्ताघाट नलकूप मंदिर पाख सफाई कार्य करते संगठन सभापति सरोज कुमार नायक और संपादक सनातन प्रधान नेतृत्व में प्राय 25 जन स्वेच्छासेवी उपस्थित थे। तेज सेवा कार्यक्रम सुरक्षा स्वेच्छासेवी संगठन हाथ को नहीं थी ग्रामवासी मैंने स्वेच्छासेवी मानक साधुवाद जनाते गतकाली राजनगर ब्लॉक अंतर्गत हाथीना पंचायत कैथा ग्राम से एक बीजेडी कर्मी घरे नवजात शिशुर एकोशियार वीडियो ड्रोन कैमरा साहाय्य वीडियो शूटिंग करने को ऑर्डर पर कैथा जाते राजनगर विधानसभा युव कांग्रेस साधारण संपादक
समीर जेना सेठी सुटिंग चलुवा बेले बीजेडी केन्द्रापड़ा जिला सभापति ध्रुव साहूर किसी दृश्य मध्य क्यमेर कैद होता दलय मनोभाव और राजनैतिक शत्रुता को नहीं ध्रुव साहू डोरा को सुटिंग करने को बंद करने सहित क्यमेरा भांगी डोरा को अभद्र भाषा गाड़गुलज करने सहित माड़ मारी उपस्थित बीजेडी कर्मी को मारवाक कहते फल समीर को बीजेडी कर्मी मरणात्मक आक्रमण में शिकार हो केन्द्रापड़ा मेडिकल परिस्थित गंभीर होवर कटक मेडिकल को पठा जाए जड़े आम गाँव साधारण पेट पोषण से राजनगर कईता गाँव को एक निमंत्रित निमंत्रित जाते भिडियो रेकर्डिंग बीजेडी दल जिला सभापति ध्रुव साहू जो भाव में आम राजनगर जिला राजनगर निर्वाचन मंडल साधारण संपादक समीर जेना डोरा को मरणात्मक भाव में आक्रमण करार प्रतिवाद में आज एक सबुदे दाहा करेस तरफ आज कही दि जा ध्रुव साहू को यथाशीघ्र गिरफ्त कराऊ जदि ध्रुव साहू गिरफ्त कराव राज रास्तार लड़े हम छक बजार निजल भावे गत काली समीर रंजन जेना आम राजनगर निर्वाचन मंडल साधारण संपादक युव कंग्रेस से एक वीडियो शूटिंग जाते आमर कईता ग्राम को कईता ग्राम से जो भाई भाव जिला सभापति ध्रुव साहू तापर गुंडागिर कर जो भाव अकतन अत्याचार कले तो माड़ मारे प्रतिवाद में कुशपुतला दाह कराला ये कुशपुतला दाह आज पट्टामुंड नुह सारा केन्द्रापड़ा जिले में व्यापक भाव जो प्रोग्राम करें चाहू जिला बीजेडी सभापति ध्रुव साहू को अरेस्ट कराऊँ बीजेडी जो नारा दौर स्वच्छ शासन आज ता स्वच्छ शासन नमूना आपण मैंने राजनगर देखिले एवं आगामी दिन में जब ध्रुव साहू गिरफ्त न करा जाए आंदोलन तीव्रतर हम सरकारी दफ्तर भी बंद कर ध्रुव साहू को रास्त गाड़ी चलई दि जाएगा युव कंग्रेस आह्वान लक्षाधिक टंकार प्राणी चिकित्सा मेडिसिन रास्ता कड़े पड़ देखा मिली केन्द्रापड़ा जिला मर्सागाई ब्लक अंतर्गत रंकाला ग्राम रही प्राणी चिकित्सा केन्द्र 200 मीटर दूर रास्ता कड़े आनुमानिक 175,000 ऊर्ध टंकार कुर्मी और जीवन रक्षाकारी इंजेक्शन पड़ा देखा मिली तेज विगत दिन मानक पशु मानक पाखे कुर्मी और जीवन रक्षाकारी इंजेक्शन न पाइव गाई छेली मेंढा कुर्मी जनित रोग से आक्रांत हो मृत्युवरण कर देखा मिली तेज जहाँफल स्थानीय लोके एने असंतोष प्रकाश कर यार तदंत दावी कर मालकानगिरी जिला सीमांत नारायणपुर जिला पुलिस को मिली बड़ सफलता नारायणपुर जिला पुलिस गुनईपड़ा जंगल में कुंबिंग ऑपरेशन जारी रखिता बेले जंगल एक माओ क्यांप रही नहीं गुईंदा सूचना पाई तेज सर्च ऑपरेशन बेले माओ क्यांप ठाब कर जवान मैंने प्रथम माओवादी को आत्मसमर्पण करने को कहते मात्र माओवादी मैंने गुड़ माड़ आरंभ करते जवान का पलटा जवाब में 4 माओवादी मृत्यु होता मृत माओवादी मध्य जड़े महिला और 2 माओ कमांडर थी जमापड़ी मृत 2 माओ कमांडर नाम में 5 लक्ष अर्थराशि पूर्व घोषणा कर तेज घटनास्थल विपुल परिमाण में अत्याधुनिक बंधुक माओवादी किट बैग मेडिसिन लैंडमाइन विस्फोरण में व्यवहूत होता तार विस्फोरक जबत कर तेज घटनास्थल को अधिक फोर्स पठा जा सर्च ऑपरेशन जारी रखा जमापड़ी चाषी को शस्य बीमा टंका प्रदान दाबी आज नुआपड़ा जिला बीजेपी तरफ 6 घंटिया बंद पालन कर आज सका 7 समय शताधिक बीजेपी कर्मी और नेता माने जिलाव्यापी आंदोलन करते बंद पालन में केवल स्कूल और कॉलेज को बाद दि जाता बेले स्थानीय दुकान बजार समेत समस्त सरकारी कार्यालय और बैंक कार्यालय को बीजेपी कर्मी मैंने पिकेटिंग बंद करते तेज बंद पालन प्रभाव विशेषकर जिलार खड़ियाल कोमना और नुआपड़ा ब्लक में देखाई भारतीय जनता पार्टी नुआपड़ा जिला तरफ 16-17 इन्सुरेन्स आज पर्यंत आम चाषी भाई मैंने जेकी पाइबा कथा जेन परसेंट भाव में पाइबा कथा आज पर्यंत नहीं पाइबा किसी लोक पाइन आन मैंने भी पाइन से मैंने कम से कम जेन जगार 90% पाइबा कथा से जगार 10% 8% 7% पाइन नुआपड़ा जिला एक आदिवासी बहुल पछुआ जिला भाव में परिचित थिवा बेले एठिकार लोकों आर्थिक स्थिति अत्यंत खराब यासह एठार शिक्षार मान बहुत कम रही जिला महकुमा हेबा सत्वे एठारे कौनसी सरकारी कॉलेज नथिबारु छात्र छात्री माने उच्च शिक्षार वंचित रहउछन्ति नेशनल कॉलेज बहु वर्ष धरी विभिन्न समस्या रे गति करुछि एथिपय छात्र छात्री बहु हैरान होउछन्ति वर्तमान सरकार राज्यर 11 कॉलेज को सरकारी मान्यता देथिबा घोषणा करिछन्ति हेले नुआपड़ा नेशनल कॉलेज को सरकारी मान्यता दिया जाय नाही या छात्र छात्री को प्रति अन्याय होउछि बोली छात्र छात्री माने आज 353 नंबर जातीय राजपथ को अवरोध करी आंदोलन करथिले जहाँ फल दीर्घ समय धरी जातीय राजपथ रे गाड़ी चलाचल बंद रहिथिला
ଆମର ଏ ଓଡ଼ିଶାରେ 11 କଲେଜକେ ଗଭର୍ଣ୍ଣମେଣ୍ଟ ସରକାରୀ ଗଭର୍ଣ୍ଣମେଣ୍ଟ କଲେଜ ବୋଲିକି ମାନ୍ୟତା ଦିଆହେଇଛେ, କିନ୍ତୁ ଆମର କଲେଜ ନୂଆପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ମୋଷ୍ଟ ଭଲ କଲେଜ ଆମେ ସମସ୍ତେ ଜାଣିଛୁ, କିନ୍ତୁ ଆମର କଲେଜ ଏବେ ପର୍ଯ୍ୟନ୍ତ ସରକାର ମାନ୍ୟତା ଦିଏନି ହେବାର। ତାଦ୍ୱାରା କ'ଣ ହେଉଛି, ଆମର କଲେଜ ବହୁତ ଆମେ ଆଦିବାସୀ ପିଲାମାନେ ପଢ଼ୁଛୁ, SST ପିଲାମାନେ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଆମେ ଫିସ୍ ଦେବାକୁ ଅସୁବିଧା ହେଉଛି, ତ ଆମ ବହି କିଣିବାକୁ ଅସୁବିଧା ହେଉଛି। ସରକାର ଯଦି ଆମର ମାନେ ଯଦି ପୁରୀ କରିବା ଯେ ଆମର ଯଦି କଲେଜକେ ଯଦି ଗଭର୍ଣ୍ଣମେଣ୍ଟ କଲେଜ କରି ଦିଆଯିବା, ତାହେଲେ ବହୁତ ବହୁତ ପିଲାମାନେ ବହୁତ ଉନ୍ନତି କରିବେ, ଆମର ପିଲାମାନେ ବହୁତ ପିଲାମାନେ ଏଇଠି ଆସିକି ପଢ଼ିବେ ବି। ବିଶ୍ୱ ପ୍ରସିଦ୍ଧ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ଜନ୍ମତିଥିକୁ ଜନ୍ମାଷ୍ଟମୀ ରୂପେ ଭାରତ ବର୍ଷ ସମେତ ବିଶ୍ୱରେ ଏହି ଉତ୍ସବ ପାଳିତ ହେଉଥିବା ବେଳେ ଗତକାଲି ନୂଆପଡ଼ା ଜିଲ୍ଲାର ସଦର NSC 6 ୱାର୍ଡ ରାଧାକୃଷ୍ଣପଡ଼ାଠାରେ ଥିବା ଶ୍ରୀ ରାଧାକୃଷ୍ଣଙ୍କ ଦେଉଳରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ମନ୍ଦିର କମିଟି ତରଫରୁ ଆୟୋଜିତ ଏହି ଉତ୍ସବରେ ଶ୍ରୀ ବତ୍ସ୍ୟ ପାଢ଼ି ପୁରୋହିତ କରୁଥିବା ବେଳେ ଆଜି ଶ୍ରୀ ଅଜିତ ଦାସ ତାଙ୍କ ସହ ଧର୍ମିଣୀ ସହିତ କର୍ତ୍ତା ହୋଇଥିଲେ। ଏହି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଅବସରରେ ବହୁ ସଂଖ୍ୟାରେ ସ୍ଥାନୀୟ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାୟ 20 ବର୍ଷରୁ କିମ୍ବା ତାଠାରୁ ଅଧିକ ଏଇ ମନ୍ଦିର ମୁଁ ପ୍ରାୟ 15 ବର୍ଷ ହେଲା ଏଠି ପୂଜା କରୁଛି। ଏଠି ଯେଉଁ ପରମ୍ପରା ରହିଛି ଠାକୁରଙ୍କ ଜନ୍ମଦିନ, ଠାକୁରଙ୍କୁ ଜନ୍ମ କଲା ପରେ ତାଙ୍କୁ ସେକା କରିବା, ସେକିବା, କ୍ଷୀର ପିଆଇବା, ମହୁ ପିଆଇବା ଆଦି ସମସ୍ତ ମା ମାନେ କରିଥାନ୍ତି, ବହୁତ ଆନନ୍ଦ ଲାଭ କରିଥାନ୍ତି। ଏ ବର୍ଷ ଆମେ ନୂଆପଡ଼ା ସ୍ଥିତ ରାଧାକୃଷ୍ଣ ପଡ଼ାର ସମସ୍ତ ଗ୍ରାମବାସୀ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ନିଜର ପୁତ୍ର ଜନ୍ମ ହେଲେ ଯେମିତି ଆନନ୍ଦ ଲାଭ କରିଥାଉ, ସେହିପରି ଆମେ କୃଷ୍ଣ ଜନ୍ମ ଆମ ପଡ଼ାରେ ରାଧାକୃଷ୍ଣ ମନ୍ଦିରରେ ପାଳନ କଲୁ। ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଜି ପବିତ୍ର ସ୍ୱାୟତ୍ ଶାସନ ଦିବସ ପାଳନ କରାଯାଇଛି। ଏହି ପାଳନ ଦିବସରେ ଆସ୍କା ସାଂସଦ ଲଡ଼ୁ କିଶୋର ସ୍ୱାଇଁ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ NSC ଅଧ୍ୟକ୍ଷା ସଂଘମିତ୍ରା ସ୍ୱାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବିହାରୀ ପ୍ରଧାନ, ଉପାଧ୍ୟକ୍ଷା ସନାତନ ବେହେରା, ସମସ୍ତ କାଉନ୍ସିଲର ଓ ସମସ୍ତ ଜନସାଧାରଣ ଉପସ୍ଥିତ ରହି ସୋରଡ଼ାସ୍ଥିତ ବିଜୁବାବୁ ଓ ଶଶିଭୂଷଣଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ NSC ସ୍ଥିତ ଗାନ୍ଧିଜୀଙ୍କୁ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସୋରଡ଼ା ବିଜ୍ଞାପନ ଅଞ୍ଚଳର ଆଜି ଗୁଡ଼ାଏ ଉଦ୍ଘାଟନ ରହିଛି, ଯାହାକି ଡଷ୍ଟବିନ୍ ରହିଛି, ୟୁରିନାଲ୍ ରହିଛି, ଆଉ ପ୍ରତି ସାହିକୁ ଚିହ୍ନଟ କରିବା ପାଇଁ ବୋର୍ଡ ଦିଆହେଇଛି, ଆଉ ଗୁଡ଼ାଏ ବିଲ୍ଡିଂ ରହିଛି, କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି ସ୍କୁଲ ବିଲ୍ଡିଂଠୁ ଆରମ୍ଭ କରି ଗୋଟାଏ 20ଟା ଉଦ୍ଘାଟନ ରହିଛି। ଭାରତର ଇତିହାସରେ ଅଗଷ୍ଟ ମାସଟା ଗୋଟେ ସ୍ୱର୍ଣ୍ଣିମ ମାସ, 5 ଅଗଷ୍ଟ, 9 ଅଗଷ୍ଟ, 15 ଅଗଷ୍ଟ ଏବଂ 31 ଅଗଷ୍ଟ ଆମମାନଙ୍କ ପାଇଁ ଏକ ଭାଗ୍ୟ ରେଖା କହିଲେ ଚଳିବ। ମାଳ ମାଳ ଯୋଜନା ସରକାରଙ୍କର, ତାହା ପୁଣି ଗରିବ ଅସହାୟମାନଙ୍କ ପାଇଁ। କ'ଣ ନା ରାଜ୍ୟରୁ ଗରିବ ହଟିବ, ସମସ୍ତଙ୍କ ପାଖେ ସରକାର ଯୋଜନା ପହଞ୍ଚିବ, ଏକଥା ଆମେ କହୁନାହୁଁ, କହୁଛନ୍ତି ଖୋଦ ସରକାର। ହେଲେ ଏହାର ବାସ୍ତବ ଚିତ୍ର କିନ୍ତୁ ଓଲଟା। ଆଜି ବି ଏମିତି ଅନେକ ଗାଁ ଅଛି ଆଉ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖେ ସରକାରୀ ଯୋଜନା ସବୁ ସାତ ସପନ। ଦେଖିବା ନୂଆପଡ଼ାରୁ ଏହି ବିଶେଷ ରିପୋର୍ଟ। ଅସହାୟ ଗରିବଙ୍କ ଡାକ ଶୁଣିବ ବାକି, କାଲା ପ୍ରଶାସନ ଆଗରେ ରଡ଼ି ଛାଡ଼ି ଛାଡ଼ି ନିଜେ ହୋଇଗଲେ ମୁକ। ଏଭଳି ଜଣେ ଅସହାୟ ଗରିବ ବ୍ୟକ୍ତି ହେଲେ ନୂଆପଡ଼ା ଜିଲ୍ଲା ସଦର NSC ପରିସରରେ ଥିବା 6 ୱାର୍ଡ଼ ରାଧାକୃଷ୍ଣପଡ଼ାର ଶ୍ୟାମଲାଲ ରାଉତ। ପରିବାର କହିଲେ କେହି ନାହାନ୍ତି, ଜୀବନଯାତ୍ରାରେ ସେ ଏକା। ଶ୍ୟାମଲାଲ ଜଣେ କୁଷ୍ଠରୋଗୀ ହୋଇଥିବାରୁ ବାହା ହୋଇନଥିଲେ। ତାଙ୍କ ହାତ ଓ ପାଦ ଆଙ୍ଗୁଳିଗୁଡ଼ିକ ନଷ୍ଟ ହୋଇପଡ଼ିଥିବାରୁ କୌଣସି କାର୍ଯ୍ୟ ମଧ୍ୟ କରିପାରନ୍ତି ନାହିଁ। ତଥାପି କାହାରି ପାଖରେ ହାତ ନ ପତେଇ ସ୍ୱାଭିମାନର ସହ ବଞ୍ଚିବା ଶିଖିଛନ୍ତି ଶ୍ୟାମଲାଲ। ଅନ୍ୟର ଛେଳି ଚରାଇ ନିଜ ପେଟ ପାଟଣା କରନ୍ତି। ମା ବାପାଙ୍କ ବିୟୋଗ ପରେ ଭାଇ ଭାଗରେ ପାଇଥିଲେ 2 ଡିସିମିଲ୍ ସ୍ଥାନରେ ଥିବା ଏକ ମାଟି ଘର, ତାହା ମଧ୍ୟ ଅତି ପୁରୁଣା ଘର ହୋଇଥିବାରୁ କାନ୍ଥ ବାଡ଼ ଓ ଛାତ ଏବେ ଭଗ୍ନ ଅବସ୍ଥାରେ ରହିଅଛି। ହେଲେ ଛେଳି ଚରାଇ ଯାହା କିଛି ଆୟ କରନ୍ତି ତାହା କେବଳ ପେଟ ପାଇଁ ହିଁ ଯଥେଷ୍ଟ। ଅର୍ଥ ଅଭାବରୁ ଭଙ୍ଗା ଘରଟିକୁ ମରାମତି କରିବା ପାଇଁ ତାଙ୍କ ପାଇଁ ସାତ ସପନ। ସକାଳୁ ସଞ୍ଜ ଯାଏଁ ଏପଟେ ସେପଟେ ଛେଳି ଚରାଇ କଟିଯାଇଥାଏ ତାଙ୍କ ଦିନ। ହେଲେ ପୁଣି ସୂର୍ଯ୍ୟ ଅସ୍ତ ହେଲା ବେଳକୁ ମରଣ ଚନ୍ତା ସାଜିଥିବା ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିବାକୁ ପଡ଼ିଥାଏ। ଭଲରେ ରାତି କଟିଯାଉ ବୋଲି ଠାକୁରଙ୍କ ନାମ ନେଇ ଶୋଇପଡ଼ନ୍ତି ଶ୍ୟାମଲାଲ। ଏଭଳି ପରିସ୍ଥିତିରେ ରହୁଥିବା ଶ୍ୟାମଲାଲ ସରକାରଙ୍କ ଯୋଜନାରେ ଘର ଖଣ୍ଡେ ମିଳିବା ଆଶାରେ ଦୀର୍ଘ 10 ବର୍ଷ ଧରି ଗୁହାରୀ ଜଣାଇ ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମିଳିପାରିନାହିଁ ସରକାରଙ୍କ ସହାୟତା। ଶେଷରେ
ନିଜ ଭାଗ୍ୟକୁ ଆଧରି ବିପଦ ସଂକୁଳ ଅବସ୍ଥାରେ ଥିବା ଭଙ୍ଗା ଘରେ ରହି ଆସୁଛନ୍ତି। ଆଉ ମୋର ଘର ଝିଲ୍ଲି ସେ ରହିବାର ଲାଗି ଭାରି ଅସୁବିଧା ହଉଛି। ପ୍ୟାନ୍ ଗଲୁ ସେ କେତେବେଳେ ଭାଙ୍ଗି ବି ଯିବା। ମୁଇଁ ଛେଲ ଚୁରା ଚରେଇ କରି ଯାଉଛି। ଆଉ ମୁଇଁ କାଣା ମୁଇଁ ତିନି ଚାରି ଥର ଅପରେସନ୍ ଦେଲି ନା କିଛି ନେଇ ଆସବା। ଯେମିତି କୃଷ୍ଣ ରୋଗୀ ଆଉ ତାଙ୍କେ ମୁଇଁ ଜଣା ହେଲା ଯେମିତି ତାଙ୍କେ ଦେଖି ଆସୁଛି ଏଇନା ଏକା ରହୁଛନ୍, ସେ ବିଲକୁଲ ଅବସ୍ଥାରେ ଏକା ରହୁଛନ୍। ସରକାରର ହଜାର ହଜାର ଯୋଜନା ଅଛେ, ଯୋଜନା ଅଛେ, ଯୋଜନା ଅଛେ, କିନ୍ତୁ ତାଙ୍କେ ଆଜି ତ କିଛି ଯୋଜନା ନେଇ ମିଳିପାରବା। ସେ ଇନ୍ଦିରା ଆବାସ ଲାଗି ବାର ବାର ଦୌଡ଼ୁଛନ୍, ଦିନେ ଆଧାର କାର୍ଡ଼ ଧରିକା ଯାଉଛନ୍, ଦିନେ ଏଇ କାର୍ଡ଼ ଧରିକା ଯାଉଛନ୍, ପଞ୍ଚାୟତ ଥିଲା ବେଳେ ଯାଉଛନ୍, ଏନ୍ଏସି ହେଲା ପରେ ବି ଯାଉଛନ୍, କିନ୍ତୁ ତାଙ୍କେ ଆଜି ତ କିଛି ସରକାର ଯୋଜନା ନେଇ ମିଳିପାରବା। ତାଙ୍କ ଘର ଦେଖ ଦେଖୁଛି ପଛାଡ଼େ ଏବେ ବର୍ଷା ଲାଗେ, ଲଗାଣ ବର୍ଷା ଚାଲିଛେ, କଣ୍ଟିନ୍ୟୁସ୍ ବର୍ଷା ଚାଲିଛେ, ପାଣି ପୁରା ଭିଜିକା ତାଙ୍କ ଘର ଅବସ୍ଥା ନା ରହିବାର ଅବସ୍ଥା। ବାହାରେ ଶୁଭ ବାହାରେ ଶୁଭିବା ସାଙ୍ଗେ ସାଙ୍ଗେ ବରାବର ରହୁଛନ୍। ଏ ଜାଗାରେ ସରକାରକୁ ଆମେ ଅନୁରୋଧ କରୁଛୁ, ଆମ ଗ୍ରାମବାସୀ ଅନୁରୋଧ କରୁଛୁ, ଯେ ଆକ୍ଚୁଆଲି ଯେନ୍ ଲୋକ ମିଳିବା କଥା ତାଙ୍କେ ଏଇଟା ଜିନିଷ ଫ୍ୟାସିଲିଟି ଦିଆଗଲେ ଆମେ ସରକାର ପାଖରେ କୃତଜ୍ଞ ହେବୁ। ତେବେ ଶ୍ୟାମଲାଲଙ୍କ ସମସ୍ୟା ନେଇ ଆମେ ପହଞ୍ଚିଥିଲୁ ନିକଟସ୍ଥ ପ୍ରଶାସନିକ ଅଧିକାରୀଙ୍କ ପାଖରେ। ତେବେ ଖୁବ୍ ଶୀଘ୍ର ଶ୍ୟାମଲାଲଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତ ମାସେ ତଳେ ଏଇ ଆବାସ ଯୋଜନାରେ ଆମେ ଆପ୍ଲିକେସନ୍ ଇନଭାଇଟ୍ କରିଥିଲୁ। ଆମର 198 ଜଣ ପକାଇଛନ୍ତି, ଆଉ ସେ ତ ବୋଧେ ଆସିନଥିବେ ଆପଣ ମାଧ୍ୟମରେ ଆମେ ପ୍ରଥମେ ଜାଣୁଛୁ। ତେଣୁ ସେ ଯଦି ଆସିଲେ ଆମେ ଅନ୍ତର୍ଭୁକ୍ତ କରିବୁ। ଆଉ ସରକାରଙ୍କର ବିଭିନ୍ନ ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ ସେ ଯଦି ଆସୁଛି ହେଲେ ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରିବୁ। କଥାରେ ଅଛି, ଗରିବ ଘରେ ଜନ୍ମ ହେବା ଠାରୁ ଗରିବ ହୋଇ ମରିବା ଭାରି କଷ୍ଟକର। ଏହିପରି ଜଣେ ବ୍ୟକ୍ତି ଶ୍ୟାମଲାଲ, ଯିଏ ଦରିଦ୍ରତା ସାଙ୍ଗକୁ କୁଷ୍ଠ ରୋଗରେ ଶିକାର ହୋଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରଟେ ଅଛି, ହେଲେ ବର୍ତ୍ତମାନ ତାହା ଘର ନୁହଁ, ମରଣ ଯନ୍ତା ସାଜିଛି। ଏଭଳି ପରିସ୍ଥିତିରେ ପ୍ରଶାସନ ପାଖରେ ଯେତେ ନେଉରା ହେଲେ ସୁଦ୍ଧା ମିଳିପାରୁନାହିଁ କୌଣସି ସହାୟତା। ଆଗକୁ ଦେଖିବାକୁ ରହିଲା କେତେଦିନ ଆଉ କଠୋର ହୋଇ ରହୁଛନ୍ତି ସରକାର। ନୂଆପଡ଼ାରୁ ପ୍ରଶାନ୍ତ କୁମାର କାଣ୍ଡ, ହେଡ୍‌ଲାଇନ୍ ଓଡ଼ିଶା। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅବ୍ୟବସ୍ଥା ନେଇ ଆସିଲା ସାଂଘାତିକ ଅଭିଯୋଗ। ଏନେଇ ବାଙ୍କୀ ବ୍ଲକ ବ୍ରହ୍ମପୁରା ମଣ୍ଡଳ ସାଧାରଣ କେନ୍ଦ୍ର ସଂଯୋଜକଙ୍କ କାର୍ଯ୍ୟାଳୟ ଆଗରେ ଅଭିଭାବକମାନେ ଧାରଣାରେ ବସିଥିଲେ। ତେବେ ଅଭିଯୋଗ ଅନୁସାରେ ବାଙ୍କୀ ଖଜୁରୀପଦାଠାରେ ଥିବା ଆଦର୍ଶ ବିଦ୍ୟାଳୟରେ ଆବଶ୍ୟକୀୟ ଅନୁଯାୟୀ ଶିକ୍ଷକ ନଥିବା କାରଣରୁ ଏପର୍ଯ୍ୟନ୍ତ ବି କିଛି ପାଠ୍ୟକ୍ରମ ପଢ଼ା ହୋଇପାରିନଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶରେ କୁନି କୁନି ପିଲାମାନଙ୍କୁ ଖାଇବାକୁ ଦିଆଯାଉଛି। ଏତଦ୍ବ୍ୟତୀତ ଛାତ୍ରଛାତ୍ରୀମାନଙ୍କର ଯିବା ଆସିବା ପାଇଁ ବିଦ୍ୟାଳୟ ତରଫରୁ କୌଣସି ବ୍ୟବସ୍ଥା ହୋଇନଥିବା ବେଳେ ଅଭିଭାବକମାନେ ଏଥିପ୍ରତି ନିଜ ଅସନ୍ତୋଷ ଜାହିର କରିଛନ୍ତି। ବାଙ୍କୀ ବ୍ଲକର ବରମ୍ପୁରାଠାରେ ହେଇଛି। ଏଠି ଆମ ପିଲାମାନେ ନିତି ପ୍ରତିଦିନ ଯିବା ଆସିବା କରୁଛନ୍ତି, ଆମମାନଙ୍କ ଖର୍ଚ୍ଚରେ, ଗାର୍ଡିଆନମାନଙ୍କ ଖର୍ଚ୍ଚରେ ଯିବା ଆସିବା କରୁଛନ୍ତି। ଆମର ପ୍ରଥମ ସମସ୍ୟା ହେଲା ପାଠପଢ଼ା ଠିକ୍ରେ ହେଉନାହିଁ, ମାତ୍ର 2-3 କ୍ଲାସ୍ ଦିନକୁ ହେଉଛି। ଦ୍ୱିତୀୟ ସମସ୍ୟା ହେଲା ଖାଦ୍ୟ ସମସ୍ୟା, ଯେଉଁ ଜାଗାରେ ଖାଦ୍ୟ ଦିଆହେଉଛି ପିଲାମାନଙ୍କୁ ସେ ଜାଗା ଠିକ୍ ଭାବରେ ପରିଷ୍କାର ହେଉନି। ବହୁତ ପ୍ରକାର ସମସ୍ୟା, ଯାହାଫଳରେ କି ଆମେ ହେଉଛୁ ଗରିବ ଲୋକ, ଆମ ପିଲା ଯଦିଓ ପରୀକ୍ଷାରେ ପାସ୍ କରିକି ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେଇଥିଲା ପାସ୍ କରିକି ଏଥିରେ ପାଇଛନ୍ତି, ଆମେ ଗରିବ ଲୋକ, ଆମେ ପଇସା ପତ୍ର ଦେଇକି ଅଟୋ ଭଡ଼ା ଆମର ପଡ଼ୁଛି 1500 ଆମ ଘର 15 ବାଟ ସ୍କୁଲଠୁ ହେଉଛି, ଆମେ ଏତେ ପଇସା ଦେଇକି ପିଲାଙ୍କୁ ପାଠ ପଢ଼ିବା ସମ୍ଭବ ନୁହଁ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଞ୍ଚଳ କଲେଜ ଖେଳ ପଡ଼ିଆଠାରେ ଶନିବାର ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖ କାର୍ଯ୍ୟକ୍ରମ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ସିଧାସଳଖ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ବ୍ଲକର 22 ପଞ୍ଚାୟତର 125 ପ୍ରକଳ୍ପ ପାଇଁ 4,35,00,000 ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଏହି ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଲିଜା ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରଭାସ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଆମ ଗାଁ ଆମ ବିକାଶ ଏଇଟା ଗୋଟେ ଐତିହାସିକ କାର୍ଯ୍ୟକ୍ରମ ଏ ଭାରତବର୍ଷର, ମାନେ ଓଡ଼ିଶାରେ। କାରଣ ଯଦି ଆମେ ଦେଖମା ଇତିହାସକେ 72 ଭିତରେ ମହାତ୍ମା ଗାନ୍ଧୀର ମତ ଅନୁସାରେ ଭାରତର ଆତ୍ମା ଗାଁରେ ଅଛି। ଆଉ ଟ୍ରୁ ସେନ୍ସରେ ଯଦି ଓଡ଼ିଶାରେ ଓଡ଼ିଶାକେ ଯଦି କହେମା, ଆଜି ଭାରତର ସମ୍ବିଧାନକେ ଅକ୍ଷର ଅକ୍ଷର ଯଦି କିଏ ପାଳନ କରୁଛି ସେଇଟା ହେଉଛି ନବୀନ ପଟ୍ଟନାୟକ। ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେହେତୁ ଆମ ଗାଁର ବିକାଶ ଏଥିରେ ସମ୍ଭବ ହେବ। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ 125 ପ୍ରକଳ୍ପ ମଞ୍ଜୁର କରିଛନ୍ତି, ସେଇଟା ଆମ ଗାଁ ଲୋକ ତାଙ୍କର ପ୍ରତିନିଧିମାନଙ୍କ ମାଧ୍ୟମରେ ହିଁ ଦେଇଛନ୍ତି ତାଙ୍କ ଗାଁର ଉନ୍ନତି ପାଇଁ। ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦମପୁର ବ୍ଲକ ପାଇଁ 125 ପ୍ରକଳ୍ପ 4,35,00,000 ସାଂକ୍ସନ୍ କରିଛନ୍ତି। ସିଧାସଳଖ ଟଙ୍କା ପଞ୍ଚାୟତକୁ ଯିବ। ପଞ୍ଚାୟତ ଗାଁମାନଙ୍କରେ ଯଦି ବିଭିନ୍ନ ମୌଳିକ ଅସୁବିଧା ଅଛି, କେଉଁଠି ଗୋଷ୍ଠୀ କେନ୍ଦ୍ର, କେଉଁଠି ଶ୍ମଶାନଘାଟ,
କୋଠି, ଆପଣଙ୍କର ବିଭିନ୍ନ ପ୍ରକାର କଲ୍ୟାଣ ମଣ୍ଡପ, ସେଇ ସବୁ ଆଜି ତିଆରି ହେବ ଯେ ବହୁତ ଭଲ ହେବା, ଆମର ଗାଁ ଆଉ ବିକାଶ ହେବା, ଆମର ଗ୍ରାମ ପଞ୍ଚାୟତ ମାନେ ଆଉ ଭଲ ଦିଶବା, ଯେନ୍ଟାକି ଆମେ ଚାହୁଁଥିଲୁ। ଆମର ଥରର ଯେନ୍ତା ନେଇ ହେଲା, ସାର୍ ଆମକୁ ଦେଲେ, ମୁଖ୍ୟମନ୍ତ୍ରୀ ଦେଲେ, ବହୁତ ବହୁତ ଧନ୍ୟବାଦ। ଭଦ୍ରକର ପ୍ରାଥମିକ ଉଚ୍ଚ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ବିରାଟ ସମାବେଶ ଆୟୋଜନ କରାଯାଇଥିଲା। ଓଡ଼ିଶା ସରକାରଙ୍କର ପୂର୍ବ ପ୍ରସ୍ତୁତି ଅନୁଯାୟୀ ଶିକ୍ଷକମାନଙ୍କର ଦରମା ବୃଦ୍ଧିର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ସେମାନେ ଆନ୍ଦୋଳନ କରିଥିଲେ। ତେବେ ଦାବି ପୂରଣ ପାଇଁ ବିଭିନ୍ନ ବ୍ଲକର ଶିକ୍ଷକମାନେ ଭଦ୍ରକ ଗାନ୍ଧୀ ପଡ଼ିଆଠାରୁ ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ଆଜି ଆମେ ସରକାରଙ୍କୁ ମାନ୍ୟବର ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ ଏକ ପାଞ୍ଚ ଦଫା ଦାବିପତ୍ର ପ୍ରଦାନ କରିବୁ। ଏଥିରେ ଆମର ଦାବିଗୁଡ଼ିକ ମଧ୍ୟରେ 2800 ଗ୍ରେଡ୍ ପେ ବୃଦ୍ଧି ଆମର ଦାବି, ଦ୍ୱିତୀୟତଃ ଶିକ୍ଷା ସହାୟକମାନଙ୍କର ତାଙ୍କର ସପ୍ତମ ବେତନ କମିଶନ ଅନୁଯାୟୀ ଜଣେ କଣ୍ଟ୍ରାକ୍ଚୁଆଲ ଟିଚର ଯାହା ସୁବିଧା ପାଉଛି ସେ ପରସେଣ୍ଟ ତାହା ଆମେ ପାଉନୁ, ତେଣୁକରି ଆମର 25% ଦରମା ବୃଦ୍ଧି ଆମର ଦାବି। ଆଉ ଦ୍ୱିତୀୟ କଥା ହେଲା, ଆମର ପ୍ରତ୍ୟେକ ବର୍ଷ ବାର୍ଷିକ 10% ଇନକ୍ରିମେଣ୍ଟ ଆମର ଦାବି। ଗଣଶିକ୍ଷକମାନଙ୍କ କ୍ଷେତ୍ରରେ ତାଙ୍କର ଏକ୍ସ କ୍ୟାଡର୍କୁ ଉଚ୍ଛେଦ କରି ତାଙ୍କୁ ଟ୍ରେଜରୀ ମାଧ୍ୟମରେ ଦରମା ପ୍ରଦାନ କରିବା ଆମର ଦାବି। ପରିତ୍ୟକ୍ତ ସ୍ଥାନରେ କୁଡ଼କୁଡ଼ ଆଧାର କାର୍ଡ। ଜଗନ୍ନାଥ ପ୍ରସାଦ ବ୍ଲକ ଝାଡ଼ଭୂମି ଗ୍ରାମର ଏକ ପରିତ୍ୟକ୍ତ ସ୍ଥାନରେ ପଡ଼ି ରହିଛି ମୂଲ୍ୟବାନ କାଗଜପତ୍ର, ବହୁ ଚିଠିପତ୍ର ଆଧାର କାର୍ଡ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଲଣ୍ଡେଇ ହିଲ୍ ଇଲାକାରେ କାଜୁ ଜଙ୍ଗଲରେ ପଡ଼ିଥିବା ଦେଖି ଗାଈ ଚରାଳି ଖବର ଦେବାରୁ ସ୍ଥାନୀୟ ଲୋକମାନେ ଦେଖିଥିଲେ। ଏହି ଚିଠି ବ୍ୟାଗ ଜୁଲାଇ ମାସର ବୋଲି ଜଣାପଡ଼ିଛି। ଏଥିରେ ଝାଡ଼ଭୂମି ଗ୍ରାମର ବହୁ ବ୍ୟକ୍ତିଙ୍କ ଆଧାର କାର୍ଡ, କୋର୍ଟ ନୋଟିସ୍, LIC କାଗଜପତ୍ର ରହିଛି। ଏହାକୁ ସ୍ଥାନୀୟ ଡାକ କର୍ମଚାରୀ ଶ୍ରୀ ତମ ପ୍ରଧାନଙ୍କୁ ପଚାରିବାରୁ ଏହା ଭୁଲ ବଶତଃ ରାସ୍ତାରେ ଖସି ପଡ଼ିଛି ବୋଲି ସଫେଇ ଦେଇଛନ୍ତି। ତେବେ ଏହାକୁ ସ୍ଥାନୀୟ ଲୋକମାନେ ସହଜରେ ହଜମ କରିପାରୁନାହାନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବୋରିଗୁମା ରାଧାକୃଷ୍ଣ ମନ୍ଦିରରେ କୃଷ୍ଣ ଜନ୍ମାଷ୍ଟମୀ ବହୁ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ନଟଖଟ କୃଷ୍ଣଙ୍କ ବିଭିନ୍ନ ଅବତାର ଦେଖିବାକୁ ମିଳିଛି ରାଧାକୃଷ୍ଣ ମନ୍ଦିରରେ। ପୂଜାର୍ଚ୍ଚନା ସହ ହରେକୃଷ୍ଣ ନାମଯଜ୍ଞ ସହ ପିଲାମାନଙ୍କର କୃଷ୍ଣଙ୍କ ବିଭିନ୍ନ ଅବତାର ଦେଖିବାକୁ ମିଳିଥିଲା। ଏଠି ଜଗନ୍ନାଥ ମନ୍ଦିରରେ ଜନ୍ମାଷ୍ଟମୀ ଅବସରରେ 24 ପ୍ରହର ଅନୁଷ୍ଠିତ ହୋଇଛି। ତେବେ କୁନି ଶ୍ରୀକୃଷ୍ଣ ଓ ଜଗନ୍ନାଥ ମନ୍ଦିର ରାମ ମନ୍ଦିର ପରିକ୍ରମଣ କରିଥିଲେ, ଘଣ୍ଟ ଶଙ୍ଖ ଧ୍ୱନିରେ ମନ୍ଦିର କମ୍ପି ଉଠିଥିଲା। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ମହେଶ୍ୱର ପିଣ୍ଡାଠାରେ ଦିନ ଗୋଟାଏରେ ଟ୍ରକ୍ ଓ ଟେମ୍ପୁ ମୁହାଁମୁହିଁ ଧକ୍କାବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ଜଣକ ହେଲେ ବୌଦ୍ଧ ଜିଲ୍ଲାର କାଲେଶ୍ୱର ଗ୍ରାମର ବାବୁଲି ବେହେରା। ଗୁରୁତରମାନେ ହେଲେ ମୃତ ବାବୁଲିଙ୍କ ବାପା ବେଣୁଧର ବେହେରା, ସ୍ତ୍ରୀ ରୁକ୍ମିଣୀ ବେହେରା, ଝିଅ ପାର୍ବତୀ ବେହେରା ଓ ଟେମ୍ପୁ ଡ୍ରାଇଭର ହେଲେ ରୋଇଠିଣୀ ଗ୍ରାମର ଭରତ ଜେନା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର ବୁଢ଼ୀ ଜାଗୁଳାଇ ପୀଠରେ ଆମ ମାହାଙ୍ଗା ଅଧ୍ୟକ୍ଷ ଇଞ୍ଜିନିୟର ଅମରେନ୍ଦ୍ର ମହାତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୃକ୍ଷରୋପଣ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଯୁବକ ଯୁବତୀ ଓ ମହିଳାମାନେ ଅଂଶଗ୍ରହଣ କରିଥିଲେ। ମାହାଙ୍ଗାକୁ ସବୁଜ ସୁନ୍ଦର ଗଢ଼ି ତୋଳିବାକୁ ଏହି ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି ଆମ ମାହାଙ୍ଗା ଅଧ୍ୟକ୍ଷ। ବିଶେଷ କରି ଏ ଯେଉଁ ଆମର ଯୁବ ସମାଜ ରହିଛନ୍ତି, ଆମର ନେକ୍ସଟ ଜେନେରେସନ୍, ସେମାନେ ସମସ୍ତେ ଆସନ୍ତୁ, ଆମ କେମିତି ଆମ ପରିବେଶକୁ, ଆମ ସମାଜକୁ ସ୍ୱଚ୍ଛ ରଖିବା। ସ୍ୱଚ୍ଛ ରହିଲେ ସୁସ୍ଥତା ମେଣ୍ଟେନ୍ କରାଯାଇପାରିବ ଏବଂ ସବୁଜ ରଖିବା, କାରଣ ସବୁଜିମାଟା ହେଉଛି ଏକ ଚ୍ୟାଲେଞ୍ଜ। ଆଜିକାଲି ଯାହା ସବୁ ଦେଖାଯାଉଛି, ଆପଣ ଦେଖନ୍ତୁ ଆପଣଙ୍କର ଦିଲ୍ଲୀ ଚୌକ ହେଉ ବା ଚାଇନା ଚୌକ ହେଉ, ସେଥିପାଇଁ ଏବେଠୁ ଆମକୁ ପରିବେଶ ପାଇଁ ସଚେତନ ହେବାକୁ ପଡ଼ିବ। କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳରେ କେନ୍ଦୁପାଟଣା ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀର ମୃତ୍ୟୁ। ମୃତକ ହେଲେ ମାହାଙ୍ଗା ଗୋତରା ଅଞ୍ଚଳର ଦିଲ୍ଲୀପ କୁମାର ରଣା। ସେ ବିଦ୍ୟୁତ ବିଭାଗରେ MRT କାମ କରୁଥିଲେ। ତେବେ ପୁଅକୁ ଟ୍ୟୁସନ୍ ଛାଡ଼ି ଘରକୁ ଫେରୁଥିବା ବେଳେ ମାଲ୍ ବୋଝେଇ ଟ୍ରକ୍ ସହ ଧକ୍କା ହେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ନିଶ୍ଚିତ କୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳଭଦ୍ରପୁର ବେବର୍ତ୍ତା କାଟାଣୀ ଓ ଢୋଲପୋଷୀ ଗ୍ରାମମାନେ ଏକତ୍ରିତ ହୋଇ ମଦ ବିରୋଧୀ ରାଲି କରିଛନ୍ତି। ଗ୍ରାମର କିଛି ଯୁବକ ମଦ ପିଇ ଗ୍ରାମର ଶାନ୍ତ ପରିବେଶକୁ ନଷ୍ଟ କରୁଥିବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ରାଲି କରିବା ସହିତ ଗ୍ରାମକୁ ମଦମୁକ୍ତ ଗ୍ରାମ କରିବା ପାଇଁ ଶପଥ ନେଇଛନ୍ତି। ମଦ ଯୋଗୁଁ ମହିଳାମାନେ ବିଶେଷ କ୍ଷତି ସହୁଛନ୍ତି, ତେଣୁ ମହିଳାମାନେ ଆଗଭର ହୋଇ ମଦ ବିରୋଧୀ ରାଲି କରିଛନ୍ତି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗଜପତି ଜିଲ୍ଲା ଶାଖା ପକ୍ଷରୁ 13 ଦଫା ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଜିଲ୍ଲା CPI ସମ୍ପାଦକ ଜେନା ସୁବାସ ଚନ୍ଦ୍ର ରାଓଙ୍କ ନେତୃତ୍ୱରେ ଫାୟାର ଷ୍ଟେସନ ଛକଠାରୁ ଶତାଧିକ ଦଳୀୟ କର୍ମୀ, ନେତା ଓ ଜନସାଧାରଣ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ହରିଚନ୍ଦନପୁର ଅଞ୍ଚଳରେ ବଡ଼ ଧୁମ୍ଧାମ୍ରେ ଜନ୍ମାଷ୍ଟମୀ ପାଳନ କରାଯାଇଛି। ହରିଚନ୍ଦନପୁରର ରାଧାମୋହନ କୀର୍ତ୍ତନ ମଣ୍ଡଳୀ ଓ ଶିଶୁ ବିଦ୍ୟାମନ୍ଦିରଠାରେ କୃଷ୍ଣଙ୍କ ପ୍ରଭାତରୁ ରୀତିନୀତିରେ ପୂଜାର୍ଚ୍ଚନା କରିବା ସହ ଶିଶୁ ବିଦ୍ୟାମନ୍ଦିରରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ କୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ପରେ ବଜାର ପରିକ୍ରମା କରି ସ୍ଥାନୀୟ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ରାଧାମୋହନ କୀର୍ତ୍ତନ ମଣ୍ଡଳୀ ଘରକୁ ଯାଇ ରାଧାକୃଷ୍ଣଙ୍କୁ ଦର୍ଶନ କରିଥିଲେ। ଏଇଭଳି ଆମ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଥାଏ। ପିଲାମାନଙ୍କୁ ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତା କରାଯାଇ ପୁରସ୍କାର ପ୍ରଦାନ କରାଯାଏ। ପ୍ରସାଦ ସେବନ ପରେ ନଗର ପରିକ୍ରମା କରାଯାଏ ଏବଂ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଆସି ଶିଶୁ ଭାଇ ଭଉଣୀ ପୂଜନ କରନ୍ତି। ଜଗତସିଂହପୁର ଏରସମା ବ୍ଲକ ହାଜିପୁର ଗ୍ରାମର ଆର୍ଡି ରାସ୍ତା ଦିନକୁ ଦିନ ନିମ୍ନମାନର ହୋଇଯାଉଛି, କିନ୍ତୁ ଏହି ରାସ୍ତା ଦେଇ ସ୍କୁଲ ପିଲା ପାଠ ପଢ଼ିବାକୁ ଯାତାୟାତ ଅସୁବିଧା ହେଉଛି। ଏହି ରାସ୍ତା ଆଜିକୁ 6 ମାସ ତଳେ ନୂତନ କାମ କରାଯାଇଥିଲା, ତେବେ ଏଠି ପ୍ରଶ୍ନ ଉଠୁଛି ରାସ୍ତାଟି କ'ଣ ପାଇଁ ଦିନକୁ ଦିନ ଖରାପ ହୋଇଯାଉଛି ନା ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଗ୍ରାମ ଲୋକେ ହଇରାଣ ହେଉଛନ୍ତି। ଏଠି 2ଟା ବ୍ଲକର ଲୋକ ନିର୍ଭର କରନ୍ତି ରାସ୍ତା ଉପରେ। ଆପଣ ତ ଆସିଲେ ରାସ୍ତାରୁ ଦେଖିଲେ ରାସ୍ତା ପରିସ୍ଥିତି କ'ଣ କେମିତି କ'ଣ, ଆପଣ ଦେଖିଲେ ସେ ଯେଉଁ କଲବେଟ୍ଟା ଏଠି ଭାଙ୍ଗି ଯାଇଛି। କାଲି ଗୋଟେ ଅଟୋ 2ଟା ବାଇକ୍ ପଡ଼ିକିରି ଖଣ୍ଡିଆଘର ହେଲେ, ତାକୁ ଆମେ ଉଠେଇକିରି ଇଏକୁ ସେଠି ଲୋକ ଯାଇପାରୁନାହାନ୍ତି। 2ଟା ବ୍ଲକର ଲୋକ ରାସ୍ତାର ସମ୍ମୁଖୀନ ହେଉଛନ୍ତି। ଯିଏ ଠିକାଦାରରେ ରାସ୍ତା କରିଥିଲା ଆଜି 6 ମାସ ତଳେ ରାସ୍ତା କାମ ହୋଇଥିଲା, ଆପଣ ଦେଖିଲେ ରାସ୍ତା ଅବସ୍ଥା କ'ଣ ହୋଇଛି, ସେ ପୋଲ ଅବସ୍ଥା କ'ଣ ହୋଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଅନ୍ୟାନ୍ୟ ଖବର।